ନମସ୍କାର ଉମେଶ କେ ଭିଡ଼ିଓଜ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ନୂଆଖାଇ ପାଇଁ ସଟ୍ଡାଉନ୍ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସଟ୍ଡାଉନ୍ ଘୁଞ୍ଚାଇବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆସନ୍ତା ତେଇଶ ତାରିଖରେ ନୂଆଖାଇ ପଡ଼ୁଛି ସମ୍ବଲପୁରକୁ ବାଇଶ ଓ ତେଇଶ ଦୁଇ ଦିନ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ଏହାର ପ୍ରଭାବ ପଡ଼ିବ ନୂଆଖାଇରେ ପର୍ବ ପାଳନ ସହିତ କିଣାବିକା ଓ ଯାସ ପ୍ରଭାବ ହେବାରେ ଆଶଙ୍କା ରହିଛି ତେଣୁ ସଟ୍ଡାଉନ୍ ସମୟ ପରିବର୍ତ୍ତନ କରି ଦୁଇ ଦିନ ପୂର୍ବରୁ କିମ୍ବା ଦୁଇ ଦିନ ପରେ ସଟ୍ଡାଉନ୍ ଲାଗୁ କରିବାକୁ ଜୟନାରାୟଣ ମିଶ୍ର ଅନୁରୋଧ କରିଛନ୍ତି ନମ୍ବର ଟୁ ଓଡ଼ିଶାରେ ଗୋଟିଏ ଦିନରେ ଅଠରଶହ ତେତିଶ ଜଣ କରୋନା ପଜିଟିଭ୍ ଚିହ୍ନଟ 24 घंटा रे रेकर्ड संख्यक एक हजार आठश तेतिसटना पजिट केस चिह्नट हुन्छ त्यतिमध्यहजार शे अठरट क्वारेन्टाइन केस हु पन्ध्र केस होई तो कोभिड पजिट सङ्ख्या बयाालिस हजार पाँच सय पचासको वृद्धि पाइन्छ खोर्धा जिल्ला सर्वाधिक दुईश अठानब्बे केस चबिस घन्टा चिह्न हुन्छ सहीपरि गञ्जाम जिल्ले दुईश अनासी टी रायगडा शाउनटी कटक शबिस कलाहाँडी चौरासी बालेश्वर अनस्तरी पुरीले सडसठी ठागढर एकसठी टाजपुर षठी भद्रकै पचास कोपुट्रे सडचालिस ढेङ्कानल तेयालिस सम्बलपुर अडचालिस बलाङ्गिरे सैँतिस मालकानगिरि गजपति गजपतिले पैँतिस बौद्ध केन्द्रापडा मयूरभज्जर चौतिस लेखाएँ सोनपुर तेतिसट झारसुगुडा तिरिटी जगतसिंहपुर कन्धमाल केन्दुझरे षटाएँ ନବରଙ୍ଗପୁରରେ ଏଗାରଟି ଅନୁଗୁଳରେ ନଅଟି ବରଗଡ଼ରେ ଆଠଟି ନୂଆପଡ଼ାରେ ଗୋଟିଏ କୋଭିଡ଼ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି ନମ୍ବର ଥ୍ରୀ ଏଗାର ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା আজি পুনি বৰ্ষা আচন্ নিখেৰে আও এক লঘুচাপ সৃষ্টি হৈ পাৰে এভাৱৰে এঘাৰ তাৰিখ যায় ৰাজ্যৰ বিভিন্ন স্থানত প্ৰবল বৰ্ষা হৈ পাৰে চাৰোটি জিলাপৰাই য়েলো ৱাৰ্ণিং জাৰি কৰিছে পাণিপাক বিভাগ তেবে জগতসিংপুৰ পুৰী গঞ্জাম সুন্দৰগড় জিলা কেতিয়ক স্থান প্ৰবল বৰ্ষা হৈ পাৰে সেইপৰি বাৰটি জিলাৰে বিজুী ঘি আশংকা কৰা বলাংৰ সুন্দৰগড় সম্বলপুৰ অনুগল ঢেং কেন্দুঝৰ ময়ুৰভঞ্জ কটক খোৰ্ধা পুৰী আৰু কেন্দ্ৰা পড়াৰে বিজুী ঘি হৈ পাৰে নম্বৰ ফ'ৰ ଦଶ ଅଗଷ୍ଟ ସୁଦ୍ଧା କରୋନା ଟିକା ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ପରୀକ୍ଷା ଶେଷ କରୋନା ମହାମାରୀ ମଧ୍ୟରୁ ରୁଷରୁ ଭଲ ଖବର ଆସିଛି କରୋନାକୁ ମାତ୍ ଦେବା ପାଇଁ ରୁଷରେ ପ୍ରସ୍ତୁତ ହୋଇଛି ଟିକାର କ୍ଲିନିକାଲ୍ ଟ୍ରାଏଲ୍ ସଫଳତା ପୂର୍ବକ ଶେଷ ହୋଇଛି ତେଣୁ ଦଶ ଅଗଷ୍ଟ ସୁଦ୍ଧା ରୁଷ ବିଶ୍ୱର ପ୍ରଥମ ଦେଶ ଭାବେ କରୋନା ଟିକା ବାହାର କରିବ ପରୀକ୍ଷା ଶେଷ ହେବା ପରେ ପଞ୍ଜିକରଣ କାମ ଆରମ୍ଭ ହୋଇଛି ଦଶ କିମ୍ବା ବାର ତାରିଖ ସୁଦ୍ଧା କାଗଜପତ୍ର କାମ ସରିବା ପରେ ଉତ୍ପାଦନ ଆରମ୍ଭ ହେବ ଏହାପରେ ରୁଷ ନିଜ ଦେଶରେ ସର୍ବସାଧାରଣ ଏହାର ବ୍ୟବହାର ପାଇଁ ଅନୁମତି ଦେବ ଆଜି ରୁଷର ସ୍ୱାସ୍ଥ୍ୟ ମନ୍ତ୍ରୀ ଏହି ସୂଚନା ଦେବା ପରେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶା ସୃଷ୍ଟି ହୋଇଛି नम्बर फाइभ प्रयोजक सन्धान बीसीसीआई चलित बर्ष आईपीएल मोबाइल कम्पानी भिभो मुख्य प्रयोजक रहमति भितिर को चलित वर्ष ए बाद दिइ दुई हजार सतरे पाँच वर्ष भिभो प्रयोजक रहे दुई हजार शे अत को टा चुक्ति गरि प्रती वर्ष विसिसिआई कु भो चारिश चालिस कोटि टा प्रदानुला चलित वर्ष को प्रयोजकहरू बाद देवा नजक सन्धान गरु विसिसिआई अ ଅବଶ୍ୟ ଏଥିପାଇଁ ଆମାଜନ୍ ଜିଓ କୋକାକଲା ପରି ସଂସ୍ଥା ପ୍ରଯୋଜକ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି କରୋନା ସମୟରେ ମଧ୍ୟ ଏହି କମ୍ପାନୀମାନେ ଅଢ଼େଇଶହରୁ ତିନିଶହ କୋଟି ଟଙ୍କା ଦେବାକୁ ରାଜି ଅଛନ୍ତି ବୋଲି ଜଣାପଡ଼ିଛି ନମ୍ବର ସିକ୍ସ ଦୁଇ ହଜାର ଏକୋଇଶ ଟି ଟ୍ୱେଣ୍ଟି ବିଶ୍ୱକପ୍ର ଆୟୋଜନ ଭାରତରେ ହେବ দুই হাজাৰ একৈছ টি টেণ্টি বিশ্বক আয়োজন ভাৰতৰ হ'ব সেইপৰিজাৰ বাইছ টি টেণ্টি অষ্ট্ৰেলিয়া আয়োজন হ'ব শুক্ৰবাৰ অনুষ্ঠিত আন্তৰ্জাতীয় ক্ৰিকেট পৰিষদ আই চি চি বোৰ্ড মিটে এই নিষ্পত্তি হৈছিল আই চি চি কাৰ্যসূচী অনুযায়ী দুই হাজাৰ কোডিয়া টি টেণ্টিৰ আয়োজন অষ্ট্ৰেলিয়া দিয়া যা তাৰ কোভিড নাইণ্টিন মাহমাৰী লাগি এই বিশ্বক টি থোৱা বেলেগ দুই হাজাৰ একৈছ লাগি ভাৰতক আয়োজক মনোনীত কৰিছিল আই চি চি ନମ୍ବର ସେଭେନ୍ ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ପୂର୍ବତନ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହୋଇଛନ୍ତି ତେବେ ଏହାପରେ ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିଛନ୍ତି ଦୁହିଁଙ୍କୁ ସାମ୍ନା ସାମ୍ନି ପଚରାଉଚରା କରାଯାଇପାରେ ପ୍ରଥମେ ରିୟା ଆଜି ମଧ୍ୟାହ୍ନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ମୁମ୍ବାଇ ଅଫିସରେ ହାଜର ହୋଇଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ ରହସ୍ୟମୟ ଭାବେ ପନ୍ଦର କୋଟି ଟଙ୍କା ଗାଏବ ହେବା ତାଙ୍କର ବିଜନେସ୍ କାରବାର ଆଦି ନେଇ ରିୟାଙ୍କୁ ଜେରା କରାଯାଇପାରେ ନମ୍ବର ଏଇଟ୍ ବାଣୀଙ୍କ ସହ ନଜର ଆସିବେ ଆୟୁଷ୍ମାନ ବଲିଉଡ଼୍ ନାୟକ ଆୟୁଷ୍ମାନ ଖୁରାନାଙ୍କ ନୂଆ ଫିଲ୍ମ ନେଇ କିଛି ଖବର ଆସିଛି ଖୁବ୍ ଶୀଘ୍ର ସେ ନିର୍ଦ୍ଦେଶକ ଅଭିଷେକ କାପୁରଙ୍କ ଫିଲ୍ମରେ ନଜର ଆସିବେ ଆଉ ତାଙ୍କ ଅପୋଜିଟ୍ରେ ନାୟିକା ସାଜିବେ ବାଣୀ କାପୁର ଫିଲ୍ମର ଟାଇଟଲ୍ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବାବେଳେ ସେ କିନ୍ତୁ ଏକ ଆଥଲେଟ୍ ଭୂମିକାରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି ଆଉ ଏଥିପାଇଁ ସେ ଜିମ୍ରେ ଖୁବ୍ କସରତ କରୁଛନ୍ତି ଏହାର ସୁଟିଂ ଆସନ୍ତା ଅକ୍ଟୋବରରୁ କରାଯିବା ନେଇ ଯୋଜନା ଥିବାବେଳେ ଏହା ଉତ୍ତର ଭାରତର ଏକ ଲଭ୍ ଷ୍ଟୋରି ଉପରେ ପର୍ଯ୍ୟବେସିତ ହେବ ବୋଲି ଜଣାପଡ଼ିଛି ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର ଆଶା କରୁଛି ଆପଣମାନଙ୍କୁ ସୋମବାରଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ ଧନ୍ୟବାଦ